ୟୁଜିସି, ଏନସିଇଆରଟି, ଏଆଇସିଟିଇ ପ୍ରସ୍ତୁତ କରିବେ ଦକ୍ଷତା ବିକାଶ ଫ୍ରେମୱାର୍କ। ଷଷ୍ଠ ଶ୍ରେଣୀରୁ ପଢ଼ାଯିବ ଧନ୍ଦାମୂଳକ ଶିକ୍ଷା। ଶିକ୍ଷାର ଭବିଷ୍ୟତକୁ ନେଇ କେନ୍ଦ୍ର ସରକାର ସର୍ବଦା ପ୍ରୟାସ କରୁଛନ୍ତି। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ନୂଆ ଶିକ୍ଷାନୀତି ଅନୁସାରେ ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉଛି। ତେବେ କେନ୍ଦ୍ର ସରକାର ସ୍କୁଲ ଶିକ୍ଷା ପ୍ରଣାଳୀରେ ବୈଷୟିକ ଶିକ୍ଷା ବ୍ୟବସ୍ଥା ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ନୂଆ ଶିକ୍ଷା ନୀତି ଅନୁସାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯିବ। ଏଥିପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି, ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଏବଂ ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏନସିଇଆରଟି ମିଳିତ ଭାବେ ଏକ ଫ୍ରେମୱାର୍କ ପ୍ରସ୍ତୁତ କରିବେ। ଜି-20 ସମ୍ମିଳନୀର ଏଜୁକେସନ ୱାର୍କିଂ ଗ୍ରୁପର ତୃତୀୟ ବୈଠକରେ ଶିକ୍ଷାମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ନୂଆ ଶିକ୍ଷାନୀତି ଅନୁସାରେ ସ୍କୁଲ ଶିକ୍ଷାରେ ଧନ୍ଦାମୂଳକ କୋର୍ସ ଓ ସିଲାବସ ପ୍ରସ୍ତୁତ କରିବା ପାଇଁ ଏକ ନୂଆ କମିଟି ଗଠନ କରାଯାଇପାରେ। ଏହି କୋର୍ସ କେବେ ଆରମ୍ଭ ହେବ ଓ ଉକ୍ତ କୋର୍ସରେ କ'ଣ ସବୁ ରହିବ ସେନେଇ ସ୍ଥିର କରାଯିବ। ଏଥିପାଇଁ ୟୁଜିସି, ଏଆଇସିଟିଇ ଏବଂ ଏନସିଇଆରଟି ମିଳିତ ଭାବେ କାର୍ଯ୍ୟ କରିବେ। ଜି-20 ଫୋରମର ଏଜୁକେସନାଲ ମିଟିଂ ଅବସରରେ ସିଙ୍ଗାପୁରରୁ ଆସିଥିବା ପ୍ରତିନିଧିଙ୍କ ସହିତ ଦକ୍ଷତା ବିକାଶ ନେଇ ଆଲୋଚନା ଚାଲିଛି। ଜି-20 ଏଜୁକେସନ ୱାର୍କିଂ ଗ୍ରୁପର ପ୍ରଥମ ବୈଠକ ଚଳିତ ବର୍ଷ ପ୍ରାରମ୍ଭରେ ଚେନ୍ନାଇରେ।